ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ବା ବୈଶାଖ ଶୁକ୍ଳ ତୃତୀୟା, ଯାହାକୁ ପରଶୁରାମ ଜୟନ୍ତୀ ବୋଲି ପାଳନ କରାଯାଏ। ଆସନ୍ତୁ ଜାଣିବା ଭଗବାନ ପରଶୁରାମଙ୍କ ବିଷୟରେ କିଛି କଥା। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ବିଷ୍ଣୁଙ୍କର ଷଷ୍ଠ ଅବତାର ଭାବେ ଭଗବାନ ପରଶୁରାମ ଧରା ପୃଷ୍ଠରେ ଅବତରଣ କରିଥିଲେ। ଅଧର୍ମୀ ଅତ୍ୟାଚାରୀ କ୍ଷତ୍ରିୟ ମାନଙ୍କର ପୃଥିବୀ ସାରା ଘଟାଉଥିବା ବର୍ବର କାଣ୍ଡରେ ଅତିଷ୍ଠ ହୋଇ ଧରିତ୍ରୀ ମାତା ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କୁ ସେହି ଅତ୍ୟାଚାରରୁ ଆତଙ୍କରୁ ମୁକ୍ତି ଦେବା ପାଇଁ। ଭଗବାନ ବିଷ୍ଣୁ ଧରିତ୍ରୀ ମାତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସତ୍ୟ ଯୁଗ ଓ ତ୍ରେତୟା ଯୁଗର ମଧ୍ୟବର୍ତ୍ତୀ ସମୟରେ ଅର୍ଥାତ୍ ସନ୍ଧି କାଳରେ ଋଷି ଯମଦଗ୍ନି ଓ ମାତା ରେଣୁକାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ପୃଥିବୀରେ 21 ଥର ଅଧର୍ମୀ କ୍ଷତ୍ରିୟମାନଙ୍କୁ ବିନାଶ କରି ଧରା ପୃଷ୍ଠରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଓ ଆତଙ୍କବାଦକୁ ବିନାଶ କରିଥିଲେ ଭଗବାନ ପରଶୁରାମ। ଏଇଭଳି ଭାବରେ ସେ ଧରଣୀ ବା ବିଶ୍ୱରେ ଥିବା ସପ୍ତ ଦ୍ୱୀପର ଅଧିପତି ହୋଇପାରିଥିଲେ। ସେଥିପାଇଁ ତାଙ୍କୁ ଧରଣୀପତି ବୋଲି କୁହାଯାଏ। ରାମ କହିଲେ ଆମେ ସାଧାରଣତଃ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ଜନ୍ମଗ୍ରହଣ କରିଥିବା ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ହିଁ ବୁଝୁ। କିନ୍ତୁ ଶ୍ରୀରାମଙ୍କ ପୂର୍ବରୁ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାରଙ୍କ ନାମ ମଧ୍ୟ ରାମ ଥିଲା। ତାଙ୍କର ନାମ ଥିଲା ରାମଭଦ୍ର ବା ରାମ। ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କ ପୂର୍ବରୁ ଏହି ରାମ ଜନ୍ମଗ୍ରହଣ କରିଥିଲେ। କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ଶିବଙ୍କ ପାଖରୁ ଫାର୍ସା ବା ପରଶୁ ଲାଭ କରି ସେ ପରଶୁରାମ ନାମରେ ଖ୍ୟାତ ହୋଇଥିଲେ। ରଘୁବଂଶରେ ଜନ୍ମ ଲାଭ କରିଥିବା ପ୍ରଭୁ ରାମଚନ୍ଦ୍ରଙ୍କ ଅନ୍ୟ ନାମ ହେଲା ରଘୁପତି। ସେହିଭଳି ଭୃଗୁ ଋଷିଙ୍କ ଅଣନାତି ଥିଲେ ଭଗବାନ ପରଶୁରାମ। ଭୃଗୁବଂଶର ଉତ୍ତରାଧିକାରୀ ଭାବେ ତାଙ୍କୁ ଭୃଗୁପତି ମଧ୍ୟ କୁହାଯାଏ। ଭଗବାନ ଶ୍ରୀରାମ ପିତୃ ଆଦେଶ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଭଗବାନ ପରଶୁରାମଙ୍କୁ ମଧ୍ୟ ସେହିଭଳି ପିତୃ ଆଦେଶ ପାଳନ କରିବାକୁ ପଡ଼ିଥିଲା ଏବଂ ତାହା ବହୁତ କଠୋର ଥିଲା। ଭଗବାନ ପରଶୁରାମ ପିତୃ ଆଦେଶ ପାଳନ କରିବାକୁ ଯାଇ ନିଜର ମାତା ରେଣୁକାଙ୍କୁ ହତ୍ୟା କରିଥିଲେ। ଚରମ ନିଷ୍ଠାପର ଭାବେ ଏଭଳି କଠୋର ଆଦେଶ ପାଳନ କରିବାର ଦେଖି ଋଷି ଯମଦଗ୍ନି ପରଶୁରାମଙ୍କୁ ବର ଦେଇଥିଲେ, ଯେଉଁ ବର ସାହାଯ୍ୟରେ ଭଗବାନ ପରଶୁରାମ ନିଜ ମାତାଙ୍କୁ ପୁନର୍ଜୀବିତ କରାଇ ଫେରି ପାଇଥିଲେ। ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ଅଛି, କିନ୍ତୁ ତାଙ୍କର ସବୁ ଅବତାର ମଧ୍ୟରୁ ଭଗବାନ ପରଶୁରାମ ଏମିତି ଏକ ଅବତାର ଯିଏକି ଚିରଞ୍ଜୀବୀ ଅର୍ଥାତ୍ ଅମର। ଏବଂ ସେ ଭଗବାନ ପରଶୁରାମ ବିଷ୍ଣୁଙ୍କର ଅନ୍ୟ ଅବତାର ମାନଙ୍କୁ ମଧ୍ୟ ଭେଟିଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଭେଟିଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭେଟିଥିଲେ ଏବଂ କଳି ଯୁଗରେ କଳ୍କି ଅବତାରଙ୍କୁ ମଧ୍ୟ ଭେଟି ତାଙ୍କୁ ଶସ୍ତ୍ର ବିଦ୍ୟା ପ୍ରଦାନ କରିବେ। ଦ୍ୱାପର ଯୁଗରେ ଅର୍ଜୁନ ଆଦି ପାଣ୍ଡବ ମାନଙ୍କ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, କିନ୍ତୁ ସେହି ଦ୍ରୋଣ ଯାହାଙ୍କୁ ଠାରୁ ଶସ୍ତ୍ର ବିଦ୍ୟା ପ୍ରାପ୍ତ କରିଥିଲେ ବା ଦ୍ରୋଣଙ୍କର ଯିଏ ଗୁରୁ ସେ ହେଉଛନ୍ତି ଭଗବାନ ପରଶୁରାମ। ଦ୍ରୋଣଙ୍କ ବ୍ୟତୀତ ଭଗବାନ ପରଶୁରାମ ଭୀଷ୍ମ ଓ କର୍ଣ୍ଣଙ୍କର ମଧ୍ୟ ଗୁରୁ ଥିଲେ। କଳି ଯୁଗରେ କଳ୍କି ଭଗବାନଙ୍କର ମଧ୍ୟ ଗୁରୁ ହୋଇ ତାଙ୍କୁ ଅସ୍ତ୍ରଶସ୍ତ୍ର ବିଦ୍ୟା ପ୍ରଦାନ କରିବେ ଭଗବାନ ପରଶୁରାମ। ଭଗବାନ ପରଶୁରାମ ଯେହେତୁ ଅମର, ସେ ଆଜି ବି ଅଛନ୍ତି ଏହି କଳି ଯୁଗରେ। ବିଶ୍ୱାସ କରାଯାଏ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ମହେନ୍ଦ୍ରଗିରିରେ ସେ ରହି ତପସ୍ୟା କରୁଛନ୍ତି। ମହେନ୍ଦ୍ରଗିରିରେ ପରଶୁରାମ କୁଣ୍ଡ ମଧ୍ୟ ରହିଛି। ତେବେ ପିତୃ ଆଜ୍ଞା ଯୋଗୁଁ ମାତୃହନ୍ତା ପାପ ମୁଣ୍ଡାଇଥିବା ପରଶୁରାମ ଯେଉଁ ଶିଳା ଉପରେ ବସି ପାପ ମୁକ୍ତି ତପସ୍ୟା କରିଥିଲେ, ସେହି ଶିଳା ଏବେ ମଧ୍ୟ ଭାରତର ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶରେ ଲୋହିତ ନଦୀରେ ଅବସ୍ଥିତ। ଏହି ସ୍ଥାନକୁ ପରଶୁରାମ କୁଣ୍ଡ କୁହାଯାଏ। ଏଠାରେ ସ୍ନାନ କଲେ ଗହୀର୍ତ୍ତରୁ ଗହୀର୍ତ୍ତ ପାପ ନଷ୍ଟ ହୋଇଯାଏ ବୋଲି ବିଶ୍ୱାସ ନେଇ ଅନେକ ଶ୍ରଦ୍ଧାଳୁ ପ୍ରତିବର୍ଷ ଏଠାକୁ ଯାଆନ୍ତି। ଆସନ୍ତୁ ଏହି ପବିତ୍ର ପରଶୁରାମ ଜୟନ୍ତୀରେ ଜୟଦେବ ଗୋସ୍ୱାମୀଙ୍କ ଦ୍ୱାରା ରଚିତ ଦଶାବତାର ସ୍ତୋତ୍ରରୁ ଭଗବାନ ପରଶୁରାମଙ୍କ ପାଇଁ ଉତ୍ସର୍ଗ ହୋଇଥିବା ପଦଟିଏ ଗାନ କରିବା। କ୍ଷେତ୍ରିୟ ରୁଧିରମୟେ ଜଗତ ପଗତ ପାପମ୍
क्षेत्रिय रुधिरमये जगतपगत पापम् स्नपयसि पयसि शमितभवतापम् स्नपयसि पयसि शमितभवतापम् केशवधृत भृगुपतिरूप केशवधृत भृगुपतिरूप जय जगदीश हरे जय जगदीश हरे जय जगदीश हरे।